ସୁବର୍ଣ୍ଣରେଖାରେ ଯେଉଁ ବଡ଼ ବନ୍ୟା ହେବ ଏ ନେଇକି SRC ଯେଉଁ ଆକଳନ କରୁଥିଲେ ତାର ଭୟଙ୍କର ରୂପ ବର୍ତ୍ତମାନ ଦେଖିବାକୁ ମିଳିଛି। ଯେଉଁ ବାଲିଆପାଳ ବ୍ଲକରେ ଇଏ ହେଉଛି ସୂର୍ଯ୍ୟାପୁର, ଆପଣମାନେ ଦେଖୁଥିବେ ପ୍ରଥମ ବନ୍ୟା ଜଳ ଯେତେବେଳେ ଏ ଗାଁକୁ ପ୍ରବେଶ କରିଛି, ଏ ଗାଁ ରହୁଛି ଏ ମୁଖ୍ୟ ରାସ୍ତା ଯେଉଁ ସୂର୍ଯ୍ୟାପୁରକୁ ଯିବା ପାଇଁ। ତ ଏ ଗାଁରେ ଦେଖୁଛନ୍ତି ବର୍ତ୍ତମାନ ଏ ଯେଉଁ ବନ୍ୟା ଜଳ ପାଖାପାଖି ଆଣ୍ଠୁଏ ଉଚ୍ଚରେ ହେଲାଣି ପାଣି। ଆମେ ମଧ୍ୟ ସେପଟେ ଗାଁରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ଚିତ୍ର ଦେଖାଇବା ପାଇଁ ଚାହୁଁଛୁ ଏବଂ ଜଣାଇବା ପାଇଁ ଚାହୁଁଛୁ ଯିଏକି ହେଉଛି ସୁବର୍ଣ୍ଣରେଖା ବନ୍ୟା ଜଳ ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି। ଗାଁର ଯେଉଁ ପୁରୁଖା ଲୋକମାନେ ଅଛନ୍ତି ସେମାନେ ଆମକୁ କିଛି ବାଟ ନେବା ପାଇଁ କହୁଛନ୍ତି ଏବଂ ଯିବା ପାଇଁ ମଧ୍ୟ କହୁଛନ୍ତି, କାହିଁକି ନା ସେମାନଙ୍କ ଗାଁର ସେ ଗାଁରେ ହିଁ ଲୋକମାନେ କିଛି ରହିଯାଇଛନ୍ତି ଏବଂ ବର୍ତ୍ତମାନ ଆଉ ଏପଟେ ସେପଟେ ଯିବା ଆସିବା କରିବା ସମ୍ଭବପର ହେଉନାହିଁ। ଆପଣ ଦେଖୁଛନ୍ତି ଯେଉଁ ଇଏ ହେଉଛି ସେ ନଦୀ ଜଳର, ସୁବର୍ଣ୍ଣରେଖା ନଦୀ ଜଳର ଗର୍ଜନ ଦେଖନ୍ତୁ, ତା ସହିତ ସ୍ରୋତ ମଧ୍ୟ ଦେଖନ୍ତୁ, ଇଏ ହେଉଛି ଆରମ୍ଭ। ଅର୍ଥାତ୍ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କଲା ଗାଁର, ଏ ପ୍ରବେଶ କରିବାର ପ୍ରଥମ ଚିତ୍ର ହେଉଛି ଏଇଟା। ଆଉ ଯଦି ଏ ମାନେ ଏତିକି ପ୍ରଥମେ ପ୍ରବେଶ କରିବା ଚିତ୍ର ଏଇଆ, ତା ପରବର୍ତ୍ତୀ ସମୟରେ ଯାହା ଆକଳନ କରାଯାଉଛି ରାତି 11 ପରେ ଜଳସ୍ତର ଆହୁରି ବୃଦ୍ଧି ପାଇବ। ଅର୍ଥାତ୍ ଏଇ ଜାଗାରେ ଯେଉଁ ଜାଗାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଣ୍ଠୁଏ ପାଖାପାଖି ପାଣି, ଏଇଠି ଛାତିଆ ପାଣି ହେବ, ତାର ସୁବର୍ଣ୍ଣରେଖା ତାର କରଳ ରୂପ ଦେଖିବ। ଆମେ ଚେଷ୍ଟା କରିବୁ ଏ ଯେଉଁ ଲୋକମାନେ ଅଛନ୍ତି ଆମ ସହିତ, ଆମେ ତାଙ୍କ କତିରୁ ଟିକିଏ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। କ୍ୟାମେରା ପର୍ସନ୍କୁ ନିବେଦନ କରିମି ଯେହେତୁ ରାତି ସମୟ କୌଣସି ରିସ୍କ ନେବା ପାଇଁ ମୁଁ ମନା ମଧ୍ୟ କରିବି ଏବଂ ଯେତିକି ସମ୍ଭବ ହେଇପାରିବ ଆମେ ଦର୍ଶକଙ୍କୁ ସେତିକି ଦେଖାଇବୁ। ଇଏ ହେଉଛି ଗାଁ ରାସ୍ତାରେ ଏତିକି ଦୃଶ୍ୟ, ଭାଇନା ଆମେ ଆପଣଙ୍କୁ ଯିବା ପାଇଁ ଚାହୁଁନୁ, ମନା କରୁଛୁ, ଆପଣ ସେଠିକି ଯାଆନ୍ତୁ ନାହିଁ ବା ରିସ୍କ ନିଅନ୍ତୁ ନାହିଁ, ଆପଣ ପଳେଇ ଆସନ୍ତୁ। ଆଚ୍ଛା ଭାଇ, ଆଚ୍ଛା ଇଏ ଯେଉଁ ଗାଁକୁ ଯାଇଛି ଇଏ ତ ଗାଁର ମୁଖ୍ୟ ରାସ୍ତା, ଗାଁ ଉପରେ ବର୍ତ୍ତମାନ ଏତିକି ପାଣି ହେଲାଣି, ଆଉ କ'ଣ ଆଗକୁ ପରିସ୍ଥିତି ହେବ? ପରିସ୍ଥିତି ଏବଂ ହୁଏତ ଏ ବନ୍ଧ ବୁଡ଼ି ମଣିଷ ଯିବା ଆସିବା କରିପାରିବେନି। ଆଚ୍ଛା କ'ଣ ହେବ? ଆଉ ଯିବା ଆସିବା ବିଚ୍ଛିନ୍ନ ହୋଇଯିବ, ଏବେ ଯାହା କରାଯିବ କରାଯିବ, ଆଉ କିଛି କରିହେବନି। ଡଙ୍ଗାରେ ଆଣିବା ପାଇଁ ପଡ଼ିବ। ନା ଦେଇନାହାନ୍ତି, ସେଇ ତ ବର୍ତ୍ତମାନ ସୁଦ୍ଧା ବି ସେଇ ଚିନ୍ତାର ପ୍ରତ୍ୟେକ ବର୍ଷ ଏଇଭଳିଆ ୟାଠୁ ବଡ଼ ବନ୍ୟା ଆସେ। ଗାଁ ଭିତରେ ପ୍ରାୟ 200+ ହବ, 200+ ହବ ଘର। ଆଜ୍ଞା ଆଜ୍ଞା ଏଇ ତ 6 ବେଳେ ଯାଇ 5 ବେଳେ ମୁଁ ଯାଇଥିଲି, ପୁରା ଶୁଖିଲା ପାଣି ନଥିଲା। ଏବେ ତ 5 କତିରୁ ବର୍ତ୍ତମାନ ମାଡ଼ି କେତେ ଟାଇମ୍ ହବ? ଦିନ 12 ପାଖରୁ ନଦୀର ପାଣି ହେଲାଣି। ଆମ ଘରୁ ଏଥର ଆଉ ଆସି ହବନି, ଉଚ୍ଚା ସ୍ଥାନକୁ ଆସିବୁ ଆମେ। ଆମ ଗାଁରେ 400 ଲୋକ। ହଁ, ଗାଁର ଦୃଶ୍ୟ ଯିଏକି ସୂର୍ଯ୍ୟାପୁର ଗାଁର ଲୋକମାନେ ରହିଅଛନ୍ତି, ଆଗକୁ ଦେଖନ୍ତୁ। 2008 ମସିହାରେ ଯୋଉ ବନ୍ୟା ହେଇଥିଲା, ସରକାର ଡାକରା ଦେଇଛନ୍ତି ତା ଅପେକ୍ଷା ବଡ଼ ବନ୍ୟା ଏଇଟା, କିନ୍ତୁ ଏଇଟା ସବୁଠୁ ତଳ ଗାଁ, ତଳ ଅଞ୍ଚଳ ଗାଁ। ସୂର୍ଯ୍ୟାପୁର ଗୋଟିଏ ଗାଁ, 2-2 ୱାର୍ଡ଼, ଇଏ ୱାର୍ଡ଼ରେ ଲୋକ ସଂଖ୍ୟା ବର୍ତ୍ତମାନ 700 ଉପରେ ଲୋକ ସଂଖ୍ୟା, କିନ୍ତୁ ଇଏ ଗାଁକୁ ଯଦି ଡଙ୍ଗା ନ ଦିଆଯିବ ବା ପ୍ରଶାସନ ଯଦି ଠିକ୍ ଭାବରେ ଲୋକ କ୍ଷତିଗ୍ରସ୍ତ ହେବେ, ଗୋରୁଗାଈ ନିଶ୍ଚିତ ଭାସିବେ, ତେଣୁ ଲୋକଙ୍କୁ କିଛି ଉଠି ଆଣା ହେଇଛି, ସ୍କୁଲ ଘରେ ରଖାହେଇଛି, ପୁଣି ଲୋକ ତଳିଆ ଅଞ୍ଚଳରେ କିଛି ରହିଯାଇଛନ୍ତି। ହଉ କିନା ହଠାତ୍ ପାଣି ମାଡ଼ିକି ଆସିଲା, ତେଣୁ ଆମମାନେ କ'ଣ କରିବୁ କ'ଣ ନାହିଁ ଆମକୁ ଆଉ ମାନେ। ଆଜ୍ଞା, ଅସ୍ଥି ପଞ୍ଚାୟତ, ଏଇଟା ଅସ୍ଥି ପଞ୍ଚାୟତରେ ସୂର୍ଯ୍ୟାପୁରରେ ଫାଷ୍ଟ ପଶିଛି ଏବଂ ପାଳଚମ୍ପି ଅଛି ଗୋଟେ ନଦୀ ମଝିରେ, ସେଠି ପଶିଛି ଏବଂ ବଡ଼ାପାଳ କିଛି ଗାଁ ଅଛି ସେଠି ମଧ୍ୟ ପଶିଛି। ତେଣୁ ଏଠି ଯଦି ଡଙ୍ଗାର ବ୍ୟବସ୍ଥା ନ କରାଯିବ ବା ଲୋକଙ୍କୁ ଯଦି ଠିକ୍ ଥଇଥାନ ଭାବରେ ନ କରା, ଲୋକ କ୍ଷତିଗ୍ରସ୍ତ ନିଶ୍ଚିତ ହେବେ ବା ବନ୍ୟାରେ ଯେଉଁ ପ୍ରକାର ସରକାର ଡାକରା ଦେଇଛନ୍ତି ଲୋକ ପ୍ରାଣହାନି ବି ଘଟିପାରେ। ତେଣୁ ଏ ବନ୍ୟାର ଯେଉଁ ଆଶଙ୍କା ଦେଖୁଛେ ଆମେ, 10-20 ମିନିଟ୍ ଭିତରେ ଯେଉଁ ପାଣି ବଢ଼ି ଆସିଛି। ନା ଆଜ୍ଞା, କଞ୍ଚା ଘର ଅଛି, କଞ୍ଚା ଘର ମାନେ ଆମର ଯଦି ମାନେ 100 ଘରରୁ 70% କଞ୍ଚା ଘର ରହିଛି, ସେଇମାନେ କ୍ଷତିଗ୍ରସ୍ତ ହେବେ। କାହିଁକି ନା ଘର ସରକାର ଆଣୁଛନ୍ତି, ଘର ପ୍ରତ୍ୟେକ ବର୍ଷ କେନ୍ଦ୍ର ଦଉଛି। ଆଜ୍ଞା, ଘର ଆସୁଛି କ'ଣ? ସରପଞ୍ଚ BDO ସମସ୍ତେ କହୁଛନ୍ତି ଆମର ନାହିଁ, ସିରିଏଲ୍ ନାଁ ନାହିଁ। ଆରେ ସିରିଏଲ୍ କେମିତି ନାଁ ରହିବ? ଆମେ ବାରମ୍ବାର ଦଉଛୁ,
ବାରମ୍ବାର ଦେଇ ଦେଇକି ଥକିଲେଣି ଲୋକ ନିହାତ ଗରିବ ଲୋକ ତଳିଆ ଲୋକ ଦରିଦ୍ର ଲୋକ ରହିଛନ୍ତି ନିଶ୍ଚିତ ପକ୍କା ଘର ଥିଲେ ତ ଲୋକ ଆରାମସେ ରହିପାରତେ ବା ସାହସ ବାନ୍ଧିକି ରହିପାରତେ କିନ୍ତୁ ଯେଉଁ କଚା ଘର ଏଇ ବାବୁ ଠିଆ ହେଇଛନ୍ତି ୟାଙ୍କ ଘରେ ପାଣି ପଶିଗଲାଣି ଏଇ ଯେ ନଦୀ ପାଖରେ ଯେଉଁ ଘର ସବୁ ରହିଛି ତାଙ୍କ ଘର ସବୁ ପାଣି ପଶିସାରିଲାଣି ଅଲରେଡ଼ି ତେଣୁ ଏ ଲୋକ ବାରମ୍ବାର ବାରମ୍ବାର ଇନ୍ଦିରା ଆବାସ ପାଇଁ ମାନେ ବହୁତ ଇଏ କରିଛି କୌଣସି ପ୍ରକାର ତ ହେଇପାରିନି କିଛି ନା ସିରିଏଲ୍ରେ ନାମ ନାହିଁ କଣ କରିବା ଉଠା ଟାକୁ ପଳେଇ ଆସିବା ସରକାର ଏତେ କଥା ଜାଣୁଛନ୍ତି ସବୁ ଲୋକମାନେ ଦୁର୍ଦ୍ଦଶା ରହୁଛନ୍ତି ବନ୍ୟା ଆସିବ ବିଦ୍ୱାସ ଆକଳନ କରୁଛନ୍ତି କିନ୍ତୁ ଲୋକଙ୍କର ସ୍ଥାୟୀ ସମସ୍ୟାର ସମାଧାନ କାହିଁ କରୁନାହାନ୍ତି କେମିତି ଜାଣିବା ଆମେ ପ୍ରଶାସନ ଯାହା ଚାହୁଁଛି ଯାହା କରୁଛି ଆଉ ପ୍ରଶାସନ ଆମ ପକ୍ଷରୁ ଆସୁନାହିଁ କେବେ ଧୀରେ ଧୀରେ ଯେଉଁ ଲୋକମାନଙ୍କର କଥା ଶୁଣୁଛନ୍ତି ସୂର୍ଯ୍ୟାପୁରରେ ଇଏ ହେଉଛି ସେଇ ବନ୍ୟା ଜଳ ଯେଉଁ ପ୍ରଥମେ ସୁବର୍ଣ୍ଣରେଖାର ବନ୍ୟା ଜଳ ପ୍ରଥମ ଜଳ ଏ ସୂର୍ଯ୍ୟାପୁର ଗାଁକୁ ପ୍ରବେଶ କରୁଛି ଆଉ ପ୍ରଥମ ଜଳ ଦେଖୁଛନ୍ତି ଆପଣ ତାର ସ୍ରୋତ ଦେଖୁଛନ୍ତି ତା ସହିତ ମଧ୍ୟ ତାର ଶବ୍ଦ ମଧ୍ୟ ଆପଣ ଶୁଣିପାରୁଥିବେ ଯଦି ପାଖାପାଖି ଏହିଭଳି ଭୟଙ୍କର ସ୍ଥିତିରେ ପରିଣତ ହୁଏ ତ ଆଗାମୀ ଯେଉଁ କିଛି ଘଣ୍ଟା ରହିଛି ବା ସକାଳ ପର୍ଯ୍ୟନ୍ତ ଯଦି ପାଣି ଏଇ ରେସ୍ରେ ବା ଏଇ ଫ୍ଲୋରେ ବଢ଼େ ତ ନିଶ୍ଚିତ ଭାବେ ଏଇ ଯେଉଁ ସୂର୍ଯ୍ୟାପୁର ଯେଉଁ କଥା କହୁଥିଲା ପାଖାପାଖି 70% କଚା ଘର ରହିଛି ସେ ଘର ସବୁ ରହିବ ନାହିଁ ନିଶ୍ଚିନ୍ନ ହୋଇଯିବ ତ ନିଶ୍ଚିତ ଭାବେ ଆଉ ଗୋଟେ କଥା ମୁଖ୍ୟ ସମସ୍ୟା ହେଉଛି ଗାଁ ଭିତରେ ପାଖାପାଖି 300-400 ଲୋକ ବର୍ତ୍ତମାନ ରହିଛନ୍ତି ସେମାନେ ଉଚ୍ଚ ସ୍ଥାନକୁ ଛାଡ଼ି ଆସିପାରୁନାହାନ୍ତି କାହିଁକିନା ସେମାନଙ୍କ ଘରର ଆସବାବପତ୍ର ଆରମ୍ଭ କରି ମାନେ ସମସ୍ତ ଗୃହପାଳିତ ପଶୁ ଛୋଟ ଛୋଟ ଛୁଆ ସେମାନେ ମଧ୍ୟ ଅଛନ୍ତି ଗ୍ରାମବାସୀମାନେ କହୁଛନ୍ତି ଯେଉଁମାନେ ରହିଯାଇଛନ୍ତି ରହିଯାଇଛନ୍ତି ଆଉ ଏହା ସତରେ ରିସ୍କ ନେଇକି ଆସିବେ ନାହିଁ କିନ୍ତୁ ଯଦି ପ୍ରଶାସନ ପକ୍ଷରୁ ଆସନ୍ତାକାଲି ସକାଳେ ଏହି ସୂର୍ଯ୍ୟାପୁରରେ ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ ଯଦି ଏକ ଡଙ୍ଗା ପଡ଼ନ୍ତା ଡଙ୍ଗା ପଡ଼ିଲେ ସେମାନେ ଉଚ୍ଚ ସ୍ଥାନକୁ ଆସନ୍ତେ ବା ସେମାନେ କୌଣସି ପ୍ରକାର ବ୍ୟବସ୍ଥା ସେମାନଙ୍କର କରିପାରନ୍ତେ ସୂର୍ଯ୍ୟାପୁରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି ଅର୍ଗସ୍ ନ୍ୟୁଜ୍